ମୋ ନାଁ ହେଉଛି ଲକ୍ଷ୍ମୀ ପରିଜ, ମୁଁ ଭୁବନେଶ୍ୱରରେ ରୁହେ, ମୁଁ ସାରଥିଦେବଙ୍କର ଆଶ୍ରିତ। ବାବାଙ୍କର ତ ବହୁତ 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 ଅନୁଭୂତି ଅଛି, କିନ୍ତୁ ଏବେ ରିସେଣ୍ଟଲି ମୁଁ ଆପଣଙ୍କୁ ଆଜିର ଅନୁଭୂତି ହିଁ କହୁଛି। ମୋର ମାଖନଟା ଦରକାର ଥିଲା, ତ ଆଜି ପୂଜାରେ ମାଖନ ଦରକାର ଥିଲା। କଞ୍ଚା କ୍ଷୀର ଦହି ସବୁ ଅଛି, କିନ୍ତୁ ମାଖନ ନାହିଁ। ମୁଁ ଭାଉଜଙ୍କୁ ପଚାରିଲି, ଭାଉଜ ମାଖନଟା କରିନା କି? ତ ଭାଉଜ କହିଲେ, ନା କାଲି ଆଉ ମାଖନ ମୁଁ ଆଉ କରିନି, କ୍ଷୀରଟା ସିଝେଇ ଦେଇଛି, ମାଖନ କରିନି। ତ ମନଟା ଟିକେ ଦୁଃଖ ହେଲା, ଆଜି ପୂଜାରେ ମାଖନ ଦରକାର ଅଛି, ମାଖନଟା ନାହିଁ। ମନ ମନେ କହୁଛି, ଆଉ ସେମିତି କହିକିରି ମୁଁ କ'ଣ କରୁଛି, ବୃନ୍ଦାବତୀ ପାଖରେ ଆମର ଗୋଟେ ଅଁଳା ଗଛ ଅଛି ଆମର ଗ୍ୟାରେଜ୍ ଘରେ, ମୁଁ ସେ ଗ୍ୟାରେଜ୍ ଘର ତଳେ ବସିକି ସେ ଅଁଳା ଗଛ ପାଖରେ ବସିକି ଭାବୁଛି। ତ ଅଧଘଣ୍ଟା ବିତିଗଲାଣି, ତ ପୂଜା ଚାଲିଛି, ଆମର ଘରେ ପୂଜା ଚାଲିଛି। ଗୋଟେ ହଠାତ୍ ଜଣେ କଳା ହେଇକି ଜଣେ ଆସିଲେ, ଗୋଟେ ଲୋକଟି ଆସିଲେ, କହିଲେ, ମାଆ ଆଉ ଦହି ନେବ କି? ମୁଁ କହିଲି, ନା ନା ଭାଇ ଦହି ଅଛି, ଦହି ଦରକାର ନାହିଁ। କିନ୍ତୁ ମୋ ମନଟା ଦୁଃଖ ଅଛି ଯେ ମାଖନଟା ନାହିଁ, ଆଉ ଯେ କ'ଣ କରିବି। ତା'ପରେ ସିଏ କ'ଣ କରୁଛନ୍ତି, ଆମ ଗେଟ୍ ପାଖକୁ ଟିକେ ଜଷ୍ଟ ଦୁଇ ତିନି ହାତ ଛାଡ଼ିକିରି ଛିଡ଼ା ହେଇଛନ୍ତି, ମନେ ମନେ ମାନେ ଜଷ୍ଟ ଲାଇଟ୍ଲି କହୁଛନ୍ତି ଯେ ମାଖନ ବି ଅଛି, ମାଖନ ବି ଦିଆହେବ, ମାଖନ ଅଛି। ସଟକିନ୍ ମୋ କାନରେ ବସିଗଲା, ମୁଁ କହିଲି, ଆପଣଙ୍କ ପାଖରେ ମାଖନ ଅଛି ଭାଇନା? ନା ହଁ ମାଖନ ଅଛି, 50 ଗ୍ରାମର ମାଖନ ଅଛି, ଏଇଟା ଲାଷ୍ଟ ମାଖନ, ଆଉ ଆପଣ ଯଦି ନେବେ ତ ନେଇଯାଆନ୍ତୁ। ତା'ପରେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଦୌଡ଼ିଗଲି, ଠାକୁର ଘରେ ଭଉଣୀ ହେରିକା ସବୁ ଥିଲେ, ମୁଁ କହିଲି ଶୀଘ୍ର ଗିନ ଧରିକି ପଳେଇ ଆସି, ମାଖନ ଆସି ମାଖନ ଆସିଲା। ତା'ପରେ ସେଥର ମୁଁ କହିଲି, ତାଙ୍କୁ କହିଲି, ସେ ଭାଇଙ୍କି କହିଲି, ମୁଁ କହିଲି, ଭାଇ ଆପଣଙ୍କୁ ବହୁତ ଧନ୍ୟବାଦ, ମୋ ମନଟା ବହୁତ ଦୁଃଖ ଥିଲା ମାଖନ ନାହିଁ। ସେ ମୋତେ ହଠାତ୍ କ୍ୱେଶ୍ଚିନ୍ କରି କହୁଛନ୍ତି, ତମେ ମୋତେ ମନେ ପକାଇଥିଲ କି? ତମେ ଯଦି ମୋତେ ମନେ ପକାଇଥିବ ତାହେଲେ ମୁଁ ନିଶ୍ଚିତ ସେଥିପାଇଁ ଆସିଲି, ମୋତେ ସେ ପଠାଇଦେଲା। ଏଇଟା ୟାଠାରୁ ବଡ଼ ଅନୁଭୂତି ଆଉ ଆପଣଙ୍କର ଆଉ ମୁଁ କ'ଣ କହିବି। ମୁଁ 2005ରୁ ଗଲାଣି, ମୁଁ ଏବେ ଏମିତି ଟିଭିରେ ଦେଖିଲି, ଜଣେ ଆମ ଘର ସାମ୍ନାରେ ଜଣେ ଭଡ଼ା ଥିଲେ, ଆମ ଘର ସାମ୍ନାରେ ଜଣେ ଭଡ଼ା ଥିଲେ, ସିଏ ଯାଇଥିଲେ ତା'ପରେ ସିଏ ତାଙ୍କର ଅନୁଭୂତି ଗୁଡ଼ା କହୁଥିଲେ। ଏମିତି ଭାବି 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 ରହିଲୁ, ସବୁବେଳେ ଦେଖେ ଟିଭିରେ ଦେଖେ, ତା'ପରେ ଏମିତି ପଚାରି ବୁଝିକିରି ତା'ପରେ ଆମେ ଆମର ଯାଇଥିଲୁ। ଦେଖନ୍ତୁ, ଘର ଭିତରେ ଯଦି ଗୋଟେ କଳହ ସୃଷ୍ଟି ହେଉଛି, ଭାଇ ଭଉଣୀ ଭିତରେ ଯଦି କଳହ ସୃଷ୍ଟି ହେଉଛି, ପରିବାର ଭିତରେ କଳହ ସୃଷ୍ଟି ହେଉଛି, ତ କିଛି ଦିନ କିଛି ସମୟ କିଛି ମୁହୂର୍ତ୍ତ ଆପଣ ମନାମନାନ୍ତ ଭିତରେ ରହୁଛନ୍ତି। ତ ଇଏ ହେଉଛି ଆଧ୍ୟାତ୍ମିକ ରାଜ୍ୟ, ଇଏ ହେଉଛି ବହୁତ ବଡ଼ ସାଗର, ଆକୁ କିଏ କେତେ ରୂପରେ ନେଇକି କହିପାରିବ, ସେଇଟା ତ ସମସ୍ତଙ୍କର ଭାବନା ଚିନ୍ତାଧାରା ଭିନ୍ନ ଭିନ୍ନ। ତ ସମସ୍ତଙ୍କ ଭାବନା ସହିତ ତ ଆମେ ତାଙ୍କ ଭାବନା ସହିତ ମିଶିପାରିବୁନି ନା। ତ ଆମକୁ ଯେଉଁ ଭାଗବତ ମାର୍ଗରେ ଆମକୁ ଦିଗ୍ଦର୍ଶନ ଦିଆଯାଇଛି, ତ ଆମେ ସେଇ ଭାଗବତ ମାର୍ଗରେ ଦିଗ୍ଦର୍ଶନ ହିଁ ପାଇଛୁ, ଆମେ ସେଇଟା ହିଁ ଫଲୋ କରୁଛୁ। ସବୁ ସମ୍ପୂର୍ଣ୍ଣ ମିଛ ଥିଲା ସାର୍, ମିଛର ପ୍ରଭାବଟା, ଯଦି ସତ୍ୟ କିଛି ନା କିଛି ସତ୍ୟ ଥାଆନ୍ତା ସାର୍, ତ ଦୀର୍ଘ ଏତେ ବର୍ଷ ହେଇଗଲା, ତ ଆପଣମାନେ ତ ଅଛନ୍ତି ନା ଚତୁର୍ଥ ସ୍ତମ୍ଭ, ତ ଆପଣମାନେ ତ କିଛି ଦେଖାଇ ପାରିଥାନ୍ତେ। ଆମେ ତ ସମସ୍ତଙ୍କୁ କହିଛୁ ନା, ଯଦି ଆପଣଙ୍କ ପାଖରେ କିଛି ସତ୍ୟାସତ୍ୟ ଅଛି ତାହେଲେ ଆପଣ ଦେଖାନ୍ତୁ ଦୁନିଆକୁ। ଲୋକ କାମ କେହେ ନା, ଲୋକ ବହୁତ ପ୍ରକାର କଥା କହିବେ, ଭଲଟାକୁ ଗ୍ରହଣ କରିବା ଏତେ ସହଜ ନୁହେଁ। କାରଣ କାହିଁକି, ଦେଖନ୍ତୁ ଗୋଟେ ପେପର ଭିତରେ ଚାରିପଟ ଆପଣଙ୍କର ହ୍ୱାଇଟ୍ ଥିବ, ଯଦି ଗୋଟିଏ ସ୍ପଟ୍ ବା ବ୍ଲାକ୍ ବା କିମ୍ବା ରେଡ୍ ବିନ୍ଦୁ ଥିବ, ଲୋକଙ୍କର ନଜର ପ୍ରଥମେ ସେଇଠି ପହଞ୍ଚିବ। ସେଇଭଳି ଲୋକ ତ ଖରାପ କହିବେ, ଲୋକଙ୍କର କହିବା ହେଉଛି କର୍ତ୍ତବ୍ୟ, ସିଏ ତାଙ୍କ କାମ କରି ଚାଲିବେ, ଆମେ ଆମ କାମ କରିଚାଲିବେ।